ନମସ୍କାର, ଆସନ୍ତୁ ଜାଣିବା ଗାଁ କଲ୍ୟାଣ ସମିତିରେ ରେଜିଷ୍ଟରରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ମିଳୁଥିବା ବିସ୍ତୃତ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ତଥ୍ୟ ଯେଉଁ ଫର୍ମ, ତାକୁ କିପରି ଲେଖିବା। ପ୍ରଥମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ସରକାରୀ ଡାକ୍ତରଖାନାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଚିକିତ୍ସିତ ହୋଇ ଫେରିଥିବା ଗ୍ରାମବାସୀଙ୍କର ପ୍ରତ୍ୟେକ ମାସର ରିପୋର୍ଟ ଏଥିରେ ଲେଖାଯିବ। ପ୍ରଥମେ ଦେଖନ୍ତୁ, ଲେଖା ହେଇଛି ମାସ ଓ ତାରିଖ। ଏଠାରେ ଯେଉଁ ମାସର ରିପୋର୍ଟ କରୁଛନ୍ତି, ସେଇ ମାସ ନାଁ ଲେଖିବେ, ତା ବାଦେ ତାରିଖ ମଧ୍ୟ ଲେଖିବେ। ତାପରେ ଅଛି କ୍ରମିକ ନମ୍ବର। ତାପରେ ଅଛି ସେବା, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ମିଳୁଥିବା 12ଟା ସେବା। ତାପରେ ଅଛି ସେଗୁଡ଼ିକ ନିକଟସ୍ଥ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଉପଲବ୍ଧ ଅଛି କି, ହଁ କିମ୍ବା ନା। ଆପଣଙ୍କ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ 12ଟା ସେବା ମିଳୁଛି ନା ନାହିଁ, ତାହା ଆପଣ ସିଏଚ୍ଓ ପଚାରି ହଁ କିମ୍ବା ନା ଲେଖିବେ। ଗତ ମାସରେ କେତେଜଣ ହିତାଧିକାରୀ ସେବା ପାଇବା ପାଇଁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଯାଇଥିଲେ? ମନେକର ଗର୍ଭାବସ୍ଥା ଓ ପ୍ରସବ ସମୟର ଯତ୍ନ ଯଦି ନେବା ପାଇଁ, ଚିକିତ୍ସା ହେବା ପାଇଁ ଯଦି 3 ଜଣ ଯାଇଥିଲେ, 3 ବୋଲି ସେଠାରେ ଲେଖିବେ। ଗତ ମାସରେ କେତେଜଣ ହିତାଧିକାରୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ସେବା ଗ୍ରହଣ କଲେ? 3 ଜଣ ଯେଉଁ ଯାଇଥିଲେ, ସେଠାରେ କେତେ ଜଣଙ୍କୁ ଚିକିତ୍ସା ଦିଆଗଲା? ଯଦି 2 ଜଣଙ୍କୁ ଦିଆହେଇଛି, ତାହେଲେ 2 ବୋଲି ଲେଖିବେ। ଗତ ମାସରେ ସ୍ୱାସ୍ଥ୍ୟ ଅନୁଷ୍ଠାନ ଚିକିତ୍ସା ହୋଇ ଫେରିଥିବା କେତେଜଣ ହିତାଧିକାରୀଙ୍କୁ ଆଶା, ସ୍ୱାସ୍ଥ୍ୟ ଆରୋଗ୍ୟ ଦଳ ଏବଂ ଗାଁ କଲ୍ୟାଣ ସହାୟତା ଦ୍ୱାରା ଅନୁସରଣ କରାଯାଇଛି? ଏହା ହେଉଛି ଗୃହ ପରିଦର୍ଶନ। ସେମାନେ ଚିକିତ୍ସା ହେଇ ଫେରି ଆସିବା ପରେ ତାଙ୍କ ଘରକୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ବୁଝିବା ପାଇଁ ଆଶା କିମ୍ବା ଗାଁ କଲ୍ୟାଣ ସମିତି କିମ୍ବା ସ୍ୱାସ୍ଥ୍ୟକର୍ମୀ କିଏ ଯାଇଥିଲେ କି? ଯଦି ଯାଇଥିଲେ, ତାହେଲେ ସେମାନଙ୍କ ନାଁ ସେଠାରେ ଲେଖିବେ। କେତେଜଣ ହିତାଧିକାରୀଙ୍କୁ ଉପରିଚିତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ପ୍ରେରଣ କରାଗଲା? 3 ଜଣ ଯାଇଥିଲେ, 2 ଜଣ ଚିକିତ୍ସା ପାଇଲେ, ଆଉ ଜଣେ ଯେଉଁ ରହିଲେ ତାକୁ କେଉଁଠାକୁ ପଠାଗଲା, ଆପଣ ସେଠାରେ ଲେଖିବେ। ଓ ବୁଝିଲେ ତ କିପରି ଲେଖିବେ?